ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ସାହିତ୍ୟ ପରୀକ୍ଷା ଦେବାକୁ ଯେତେବେଳେ ପିଲାମାନେ ଯାଉଥିଲେ ପିଲାମାନଙ୍କ ମନରେ ହସ ଖୁସି ଦେଖିବାକୁ ମିଳୁଥିଲା, କିନ୍ତୁ ଯେତେବେଳେ ଗଣିତ ପରୀକ୍ଷା ଦେବାକୁ ଯାଉଥିଲେ ନିହାତି ଭାବରେ ପିଲାମାନଙ୍କର ଟିକେ ଡିପ୍ରେସନ୍ ମନ ଥିଲା, ଆଉ ମୁହଁ ଟିକେ ଉତ୍ତରି ଗଲା ଭଳିଆ ହେଇଥିଲା, ମାନେ ମୁହଁ ଶୁଖି ଯାଇଥିଲା। ଆଉ ପିଲାମାନେ ମଧ୍ୟ ସାହିତ୍ୟ ପରୀକ୍ଷା ଦେଇକି ଫେରିଲା ବେଳେ ଦେଖିଥିଲି ଯେ ପିଲାମାନଙ୍କ ମନରେ ସେହି ହସ ଭରି ରହିଥିଲା ଯେଉଁ ହସ ନେଇକି ସେ ପରୀକ୍ଷା ହଲ୍କୁ ଯାଇଥିଲେ। ନିହାତି ଭାବରେ ଆଶା କରୁଛି ଯେ ସାହିତ୍ୟ ପରୀକ୍ଷା ସମସ୍ତଙ୍କର ଭଲ ହେଇଥିବ, ଆଉ କାହାର କେମିତି କ'ଣ ହେଇଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣେଇବ। ଆଉ ପିଲେ ସାହିତ୍ୟର ଉତ୍ତର ଖୋଜିବାକୁ ଚେଷ୍ଟା କରିବନି କି ସମୟ ନଷ୍ଟ କରିବନି। ତୁମର ଯେଉଁ ସୋମବାର ଦିନ ବା 28/11/2022 ତୁମର ଯେଉଁ ପରୀକ୍ଷା ରହିଛି ବିଜ୍ଞାନ, ତା'ର ପ୍ରସ୍ତୁତିରେ ଲାଗି ପଡ଼ିବ। ବୁଝିପାରୁଛ ପିଲେ, ବିଜ୍ଞାନରେ ସବୁଠାରୁ ବଡ଼ ଅସୁବିଧା ହୁଏ ପିଲାମାନଙ୍କୁ ସବଜେକ୍ଟିଭ୍ ପାର୍ଟରେ। ସବଜେକ୍ଟିଭ୍ ପାର୍ଟରେ ଯେଉଁ 30 ମାର୍କର ପ୍ରଶ୍ନ ପଡ଼ିଥାଏ, 1 ଘଣ୍ଟା ସମୟ ଥାଏ, ବାସ୍ତବିକ ସେ 1 ଘଣ୍ଟା ସମୟ ଅଣ୍ଟେ ନାହିଁ। ତେଣୁକରି ସେହି ସମୟକୁ ମାନେ ସେହି ସମୟ ଭିତରେ ବା 1 ଘଣ୍ଟା ଭିତରେ ତୁମକୁ ପ୍ରଶ୍ନ ସାରିବାକୁ ହେଲେ ସେହିଭଳି ଭାବରେ ସବଜେକ୍ଟିଭ୍ରେ ପ୍ରସ୍ତୁତି କରିବାକୁ ପଡ଼ିବ। ତେଣୁକରି ସବଜେକ୍ଟିଭ୍ର ପୁରା ପ୍ରସ୍ତୁତି, ତା ସହିତ MCQର ପ୍ରସ୍ତୁତି ନେଇକି ମୁଁ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସିବି। ତେଣୁକରି ସବୁଥିରେ ଭିଡ଼ିଓ ଦେଖିବ, ଦେଖିବ ନିହାତି ଭାବରେ ସାଇନ୍ସ ପରୀକ୍ଷା ବା ବିଜ୍ଞାନ ପରୀକ୍ଷା ତୁମକୁ ସହଜ ଲାଗିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି 10 କ୍ଲାସ୍ SA1 2022-23ର ପ୍ଲେଲିଷ୍ଟ ବନା ହେଇଛି। ପ୍ଲେଲିଷ୍ଟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଜର ନାହିଁ ଡେସ୍କ୍ରିପ୍ସନ୍ରେ ପାଇଯିବ, ତା ଦେହରେ ବହୁତ ସାରା ଭିଡ଼ିଓ ଅଛି, ତାକୁ ତୁମେ ଅଭ୍ୟାସ କରିପାରିବ। ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି, ପ୍ରଥମେ ଯିବା ସବଜେକ୍ଟିଭ୍ ପାର୍ଟରେ ଯିବା। Set 1କୁ ଆଗ 4ଟା ସେଟ୍ ଅପଲୋଡ଼ ହେବ, Set 1କୁ ଆଗ ଯିବା, ଦେଖିବା ଯେ କେଉଁ ପାଟର୍ନ କେମିତି କ'ଣ କୋଶ୍ଚିନ୍ ଆସୁଛି ଏବଂ ପ୍ରିପାରେସନ୍ ଆମେ ସେଇଭଳିଆ କରିବା। ଠିକ୍ ଅଛି, ଆସ ଯିବା ସବଜେକ୍ଟିଭ୍ର ଗୋଟେ ସେଟ୍ କୋଶ୍ଚିନ୍କୁ। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନର 15 ମାର୍କ ପ୍ରଶ୍ନ ଆସିବ, ସେଭଳି ଖ ବିଭାଗରେ ଜୀବ ବିଜ୍ଞାନର 15 ମାର୍କର ପ୍ରଶ୍ନ ଆସିବ। ପିଲାମାନେ ଦେଖ, 1 ନମ୍ବର ଆଇ ପ୍ରଶ୍ନକୁ ଯିବା, ଦେଇଛି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରତ୍ୟେକ ଶ୍ରେଣୀରେ ମୌଳିକମାନଙ୍କଠାରେ ଦେଖାଯାଉଥିବା ସାଧାରଣ ଧର୍ମଗୁଡ଼ିକୁ ଉଲ୍ଲେଖ କର। ପିଲା ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଯେଉଁ ଆମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ କ'ଣ ଯେଉଁ ବିଷୟ ରହିଛି ସେ ବିଷୟରୁ ଯାହା ବି ହେଲେ ଗୋଟେ ଲଙ୍କ କୋଶ୍ଚିନ୍ ଆସିବ। ତେଣୁକରି ତା'ର ଯେତିକ ଲଙ୍କ କୋଶ୍ଚିନ୍ ଅଛି ବା ଯେତିକ ସିଲେକ୍ଟିଭ୍ ଲଙ୍କ କୋଶ୍ଚିନ୍ ଅଛି ତା'ର ଗୋଟେ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ବନେଇଦେବି, ସେଇଆକୁ ହିଁ ଅଭ୍ୟାସ କରିଯିବ। ଦେଖ, ତାରି ଭିତରୁ ତୁମେ ଗୋଟେ ଲଙ୍କ କୋଶ୍ଚିନ୍ ଯେଉଁଟାକି 4 ମାର୍କର ପାଇଯିବ। ନଚେତ୍ ତାଇଁ ପିଲା ଦେଖ, କିମ୍ବା କୋଶ୍ଚିନ୍ କ'ଣ ଅଛି, ବେକିଂ ସୋଡ଼ା କ'ଣ, ଏହାର ରାସାୟନିକ ନାମ, ଉତ୍ପାଦନ ପ୍ରଣାଳୀ, ଏହା ଉପରେ ତାପର ପ୍ରଭାବ, ବ୍ୟବହାର ସମ୍ପଦରେ ଲେଖ। ବୁଝିପାରୁଛ, ଏଇ ଟାଇପ୍ର ଲଙ୍କ କୋଶ୍ଚିନ୍ ଆସୁଛି, ଆଉ ମଧ୍ୟ ବହୁତ ଗୁଡ଼ିଏ ଆମର ସିଲେକ୍ଟିଭ୍ ଲଙ୍କ କୋଶ୍ଚିନ୍ ଅଛି, ତୁମମାନଙ୍କୁ ତା'ର ଉତ୍ତର ସହିତ ମୁଁ ତୁମମାନଙ୍କୁ ଯୋଗାଇଦେବି। ତା'ପରେ ପିଲାମାନେ ଦେଖିପାରିଲ, ତା'ମାନେ ଗୋଟେ 4 ମାର୍କର ଗୋଟେ ଲଙ୍କ କୋଶ୍ଚିନ୍ ତୁମର ଆସୁଛି ଭୌତିକ ବିଜ୍ଞାନର। ତା'ପରେ ପିଲାମାନେ ଯିବା ଦେଖିବା 3 ମାର୍କର ପ୍ରଶ୍ନ, ଦେଖ 3 ମାର୍କର 2ଟି ପ୍ରଶ୍ନ ଆସୁଛି, ଯେଉଁଟାକି 1 ନମ୍ବର ଡବଲ ଆଇର ଆସିଛି। ଦେଖ, ସହସଂଯୋଜ ବନ୍ଧ ଗଠନ CH3Cl ଉଦାହରଣ ନେଇ ଚିତ୍ର ସହ ବୁଝା। ନଚେତ୍ ନାହିଁ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରତ୍ୟେକ ପର୍ଯ୍ୟାୟରେ ମୌଳିକମାନଙ୍କଠାରେ ଦେଖାଯାଉଥିବା ସାଧାରଣ ଧର୍ମ ଗୁଡ଼ିକୁ ଉଲ୍ଲେଖ କର। ବୁଝିପାରୁଛ ପିଲାମାନେ, ତା'ମାନେ 3 ମାର୍କିଆ ପିଲେ 2ଟି ପ୍ରଶ୍ନ ଆସୁଛି, 3ଟି ପ୍ରଶ୍ନ ଆସୁଛି 3 ମାର୍କିଆ। ଦେଖିଥିବ ପିଲେ 2 ନମ୍ବର IAA ମଧ୍ୟ 2ଟା ଆସିଛି। ଦେଖିପାରୁଛ କ'ଣ ଆସିଛି, ଦେଖ 2 ନମ୍ବର ଆଇ ପ୍ରଶ୍ନରେ ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ଉଦାହରଣ ସହ 3ଟି ପାର୍ଥକ୍ୟ ଲେଖ, ତା ସହିତ ରୋଷ୍ଟିଂ ଓ କାଲ୍ସିନେସନ୍। ପିଲା ଯେଉଁ ଧାତୁ ଅଧାତୁ ବିଷୟ ରହିଛି, ଧାତୁ ଅଧାତୁ ବିଷୟକୁ ତାକୁ ତୁମେ ଅଧିକ ଫୋକସ୍ କରିବ 2 ମାର୍କ 3 ମାର୍କ ପାଇଁ। ତା ସହିତ ମଧ୍ୟ ତା'ର କିଛି ଗୋଟେ ଲଙ୍କ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଯୋଗାଇଦେବି। ରୋଷ୍ଟିନେସନ୍ କାଲ୍ସିନେସନ୍ ପାର୍ଥକ୍ୟ ପିଲା ଇମ୍ପୋର୍ଟାଣ୍ଟ ରହିଛି, କାଲିର ପରୀକ୍ଷା ଯେଉଁ ସୋମବାର ଦିନ ପରୀକ୍ଷା ଅଛି ତା ପାଇଁ ପଢ଼ାପଢ଼ି କରିକି ଯିବ। ଦେଖ ପିଲେ, IAA ପ୍ରଶ୍ନ, କାରଣ ଦର୍ଶାଅ, ପ୍ଲାଟିନମ୍, ସୁନା, ରୂପା ଧାତୁଗୁଡ଼ିକ ଗହଣା ତିଆରିରେ ବ୍ୟବହାର କରାଯାଏ, ତେଲ ଭିତରେ ସୋଡ଼ିୟମ୍, ପୋଟାସିୟମ୍ ଓ ଲିଥିୟମ୍ ଧାତୁଗୁଡ଼ିକୁ ରଖାଯାଏ, କାହିଁକି, ଏଗୁଡ଼ିକ ସବୁ ଲେଖିବ। ବୁଝିପାରିଲ? ତା'ପରେ ପିଲେ ଦେଖ, ଆମର ଯେଉଁ ରହିଛି କାର୍ବନ ଯୌଗିକ ବିଷୟ, ସାଇକ୍ଲୋପେଣ୍ଟନର ସଙ୍କେତ ଏବଂ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଅଙ୍କନ କର, ବର୍ଣ୍ଣନା କ'ଣ ଦେଇଛି, ଅନାବଶ୍ୟକ ବର୍ଣ୍ଣନା ଦରକାର ନାହିଁ, କେବଳ ଚିତ୍ରଟେ କରିବ। ତା'ପରେ ପିଲେ ଦେଖ, 2 ମାର୍କିଆ ପ୍ରଶ୍ନ, ପୋଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ, ରାସାୟନିକ ସମୀକରଣ ଲେଖି ଏହାକୁ ସମତୁଲ କର। ରାସାୟନିକ ସମୀକରଣ ଲେଖି ତାକୁ କ'ଣ କରିବ, ସମତୁଲ କରିବ। ତା'ପରେ ପିଲେ ଦେଖ, ସ୍ଫଟିକ ଜଳ କ'ଣ, ଖାଇବା ସୋଡ଼ା ପ୍ରସ୍ତୁତିକୁ ସମୀକରଣ ଦର୍ଶାଅ। ସ୍ଫଟିକ ଜଳ କ'ଣ, ଖାଇବା ସୋଡ଼ା ପ୍ରସ୍ତୁତିକୁ ସମୀକରଣ କ'ଣ କରିବ, ଦେଖେଇବ। ବୁଝିପାରୁଛ, ଏଇ ଟାଇପ୍ର ପ୍ରଶ୍ନ ଏଇଭଳିଆ ହିଁ କ'ଣ କରିବ, ପ୍ରସ୍ତୁତି ହେବ ଭୌତ ବିଜ୍ଞାନ। ଦେଖିଲ, ବର୍ତ୍ତମାନ ଯିବା ଜୀବ ବିଜ୍ଞାନକୁ। ପିଲାମାନେ ଦେଖ, ଜୀବ ବିଜ୍ଞାନ ବହୁତ ସହଜ, ପିଲାମାନେ ଦେଖ ଜୀବ ବିଜ୍ଞାନ ତ ବହୁତ ସହଜ, ମୁଁ ତୁମକୁ କହିସାରିଲିଣି। ଆଉ ପରୀକ୍ଷାରେ ତୁମକୁ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେବ ସେଇଟା ଭୌତିକ ବିଜ୍ଞାନ ପାଠରେ ହିଁ ସମ୍ମୁଖୀନ ହେବ, ସେ MCQ ହେଉ କି ସବଜେକ୍ଟିଭ୍ ହେଉ, ଦୁଇଟା ଜାଗାରେ ପିଲାମାନେ ଟିକେ ଭୌତିକ ବିଜ୍ଞାନରେ କ'ଣ ଏଭୁଲେବୁଲ୍ କୋଶ୍ଚିନ୍ ପଡ଼ିଥାଏ, ଅସୁବିଧା ହୋଇଥାନ୍ତି। କିନ୍ତୁ ଜୀବ ବିଜ୍ଞାନ ପାଠ ଯେଉଁ, ତାକୁ ତୁମେ ଯେତେ ଘୋଷିକିରି ଯାଇକି ଲେଖିଦେଇପାରିବ, କାହିଁକିନା ସବୁ ଡାଇରେକ୍ଟ ପ୍ରଶ୍ନ, ତା'ର ବେଶୀ ବୁଲାବୁଲି ପ୍ରଶ୍ନ ନାହିଁ। ବୁଝିପାରୁଛ ନା ନାହିଁ? ଆଉ ମଧ୍ୟ ଏଇଟା ବୁଝିବାରେ ବି ବିଶେଷ କିଛି ନଥାଏ, ଖାଲି ଘୋଷିକିରି ମନେ ରଖିବ।
ପିଲାମାନେ ଦେଖନ୍ତି 4 ମାର୍କ ପ୍ରଶ୍ନଟି ପଡ଼ିଛି, ବିଭିନ୍ନ ପ୍ରକାର ପ୍ରାଣୀ କିପରି ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ ତାହାକୁ ସଂକ୍ଷେପରେ ବର୍ଣ୍ଣନା କର। ପିଲା ଏଇ ଲଙ୍ଗ୍ କୋଶ୍ଚିନ୍ ଘୋଷିବା ଦ୍ୱାରା ତୁମର ଲଙ୍ଗ୍ କୋଶ୍ଚିନ୍ ପଡ଼ୁ କି ନ ପଡ଼ୁ କିନ୍ତୁ ତା ଭିତରେ ଯେଉଁ ସର୍ଟ କୋଶ୍ଚିନ୍ ଅଛି ହେଇଯିବ। ସେମିତି ସବୁ ପ୍ରାଣୀର ଶୋଷଣ ଗମନ ରଖିବ, ସବୁ ପ୍ରାଣୀର ରେଚନ ଗମନ ରଖିବ, ତା ଭିତରୁ ଯାହା ବି ହେଲେ ଗୋଟିଏ ସର୍ଟ କୋଶ୍ଚିନ୍ ତୁମେ ପାଇଯିବ। ତାପରେ ପିଲା ଦେଖ ଉଦ୍ଭିଦର ଜ୍ଞାନୁବର୍ତ୍ତନ ସମ୍ପର୍କିତ ଏକ ପରୀକ୍ଷା ନ ବର୍ଣ୍ଣନା କର। ପିଲା ଦେଖ ଏଇ 2ଟି ଲଙ୍ଗ୍ କୋଶ୍ଚିନ୍ ମୋତେ ଏତେ ଇମ୍ପୋର୍ଟାଣ୍ଟ ଲାଗୁନି, ତେଣୁକରି ସିଲେକ୍ଟିଭ ଲଙ୍ଗ୍ କୋଶ୍ଚିନ୍ ଆମର ଜୀବ ବିଜ୍ଞାନ ଯେଉଁ ରହିଛି ତାକୁ ମୁଁ ତୁମମାନଙ୍କୁ ସବୁ ଯୋଗାଇଦେବି। ଆଦୌ ବ୍ୟସ୍ତ ହୁଅନି, କେବଳ ଲକ୍ଷ୍ୟ ରହିଛି ପ୍ରଥମେ ଆଗ ଦେଖିବା କୋଶ୍ଚିନ୍ କେମିତି କ'ଣ କେଉଁ ପାଟର୍ନ ଆସୁଛି, ତାପରେ ଆମେ ବନେଇବା। ତାପରେ ପିଲା ଦେଖ ସ୍ୱାସ୍ଥ୍ୟକ୍ରିୟା ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଗ୍ଲାଇକୋଲିସିସ୍ କ'ଣ ସଂକ୍ଷେପରେ ବୁଝାଅ। ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଅଛି। ଆଉ ମଧ୍ୟ ତୁମେ ଦେଖିଥିବ ଯେଉଁ ଆମର ପରିବହନ ସଞ୍ଚାଳନ ବିଷୟ ରହୁଛି, ସେ ବିଷୟଟି ପିଲା ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ରେଚନ, ଏ ବିଷୟଟାକୁ ଅଧିକା ଫୋକସ୍ କରିକି ପଢ଼ାପଢ଼ି କରିକି ଯିବ। ତା ସହିତ ଯେଉଁ ଶେଷ ବିଷୟ ତୁମର ଯେଉଁ ଅଛି ଜନନ ବିଷୟ, ସେ ବିଷୟ ମଧ୍ୟ ଭଲ ଭାବରେ ପଢ଼ିକିରି ଯିବ। ତାପରେ ପିଲା ଦେଖ ଏଇଠି ଦେଖ ପିଲା ଦେଇଛି ଡିମାଣ୍ଡ ଜନର ବିଭିନ୍ନ ପ୍ରବସ୍ଥା ଗୁଡ଼ିକୁ ଆଲୋଚନା କର, ଚିତ୍ର ଅନାବଶ୍ୟକ, ଚିତ୍ର ଅନାବଶ୍ୟକ। ପିଲା ଦେଖ ବର୍ତ୍ତମାନ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ଆଇ ପ୍ରଶ୍ନ କ'ଣ ଦେଇଛି, ଏକ ସବୁଜ ପତ୍ରର ଅନ୍ତଃ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଆବଶ୍ୟକ, ବର୍ଣ୍ଣନା କ'ଣ ଅନାବଶ୍ୟକ। ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଦର୍ଶାଇବା ନିମନ୍ତେ ଏକ ନାମାଙ୍କିତ ଚିତ୍ର। ପିଲେ ଏ ଯେଉଁ 3 ନମ୍ବର ପ୍ରଶ୍ନକୁ ତୁମେ ଜାଣିପାରିଲ ଯେ ପରୀକ୍ଷାରେ ତୁମକୁ ଗୋଟାଏ ଚିତ୍ର କରିବାକୁ ପଡ଼ିବ, ଆଉ ଚିତ୍ରଟା ଯେଉଁ କରିବ ବେଶୀ ସମୟ ସାରିବନି, 2-3 ମିନିଟ୍ ଭିତରେ, 2-3-4 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 4 ମିନିଟ୍ ଭିତରେ ଚିତ୍ରଟା କରିବାକୁ ଚେଷ୍ଟା କରିବ। ସେଥିପାଇଁ ହିଁ କହୁଛି ପିଲେ ଆମର ଯେଉଁ ସାଇନ୍ସ ରହିଛି ସବଜେକ୍ଟ ପାର୍ଟରେ ଆଦୌ ସମୟ ଅଣ୍ଟିବ ନାହିଁ, ସେ ପ୍ରତି ତୁମେ ସତର୍କ ରହିବ, ଆଉ ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ ଲେଖିବା ପାଇଁ ଚେଷ୍ଟା କରିବା ସହିତ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ। ବୁଝିପାରୁଛ ନା ନାହିଁ? ବହୁତ ପିଲା ବହୁତ ଥର ସମ୍ମୁଖୀନ ହୋଇଛନ୍ତି, ନବମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ସେ କଥା କହିଥିଲି, ସେ ଜିନିଷ ମଧ୍ୟ ହୋଇଥିଲା, ସମୟ ଆଦୌ ଅଣ୍ଟିବ ନାହିଁ ସବଜେକ୍ଟ ପାର୍ଟରେ ବିଜ୍ଞାନ ପାଇଁ। ବୁଝିପାରୁଛ ନାହିଁ? ତେଣୁକରି ପ୍ରିପାରେସନ୍କୁ ତୁମେ ଯେତେ ଭଲ କରିବ ସେତେ ପରୀକ୍ଷାରେ ତୁମେ ଆଟେଣ୍ଡ କରିପାରିବ ଜଲ୍ଦି ଜଲ୍ଦି ପ୍ରଶ୍ନ ସବୁ। ଆଉ ପିଲା ଚିତ୍ର ଗୋଟେ ତୁମର କରିବ, ତେଣୁକରି ଚିତ୍ର ଯେତିକି ସବୁ ରହିଛି ଭଲ ଭାବରେ ଅଭ୍ୟାସ କର। ତାପରେ ପିଲା ଦେଖ ଡବଲ୍ ଆଇ ପ୍ରଶ୍ନକୁ ଯିବା, ଦେଇଛି ଫେରନ୍ତା ସଙ୍କେତ ନିୟନ୍ତ୍ରଣ ସହାୟତାରେ ଶରୀରର ଅନ୍ତଃ ପରିବେଶ ସର୍ବଦା ସ୍ତମ୍ଭ ସ୍ଥିତି ବ୍ୟବସ୍ଥା ଦ୍ୱାରା କିପରି ସୁରକ୍ଷିତ ରହିଥାଏ ତାହାକୁ ଉଦାହରଣ ସହ ବୁଝା। ତାପରେ ପିଲା ଦେଖ କିମ୍ବା ପ୍ରଶ୍ନ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ରେଚନ କାର୍ଯ୍ୟ କିପରି ସମ୍ପାଦିତ ହୋଇଥାଏ, ଏହି ପ୍ରକ୍ରିୟାରେ ୟୁରିକାର ଭୂମିକା କ'ଣ। ବୁଝିପାରୁଛଟି? ଏଇ ଯେଉଁ କୋଶ୍ଚିନ୍ ରହିଛି ଆକୁ ମଧ୍ୟ ପ୍ରିପାରେସନ୍ ହେବ। ତାପରେ ପିଲା ଦେଖିଦିଅ ଆମର ଯେଉଁ ରହିଛି କ'ଣ 2 ମାର୍କ ପ୍ରଶ୍ନ, ସପୁଷ୍ପକ ଆବୃତ ବେଜି ଉଦ୍ଭିଦରେ ସମାନ ପ୍ରକ୍ରିୟା କାହିଁକି 2 ସମାନ କୁହାଯାଏ, ତା'ର ଅର୍ କୋଶ୍ଚିନ୍ ଦେଖିଦିଅ, ଆଣ୍ଟିଜେନ୍ ଓ ଆଣ୍ଟିବଡ଼ି କାହା କୁହାଯାଏ, ଏଗୁଡ଼ିକର ବିଶେଷତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର। ପିଲାମାନେ ଦେଖ ପ୍ରଥମେ ତ ଆମେ ଗୋଟେ ସେଟ୍ କୋଶ୍ଚିନ୍ ଦେଖିଦେଲେ, ତା ସହିତ ପ୍ରତ୍ୟେକ ଯେଉଁ ସିଲେକ୍ଟିଭ କୋଶ୍ଚିନ୍ ରହିଛି ପ୍ରତ୍ୟେକ ବିଷୟ ୱାଇଜ୍ ତା'ର ସିଲେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ ହେବ। ତା ସହିତ ମଧ୍ୟ ଗୋଟେ ମାନେ ଯେଉଁଟା କୁହନ୍ତି ରାମବାଣ, ମାନେ ପ୍ରତ୍ୟେକ ବିଷୟର 50 ଲେଖାଏଁ MCQ ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତା ସହିତ ବିଗତ 5 ବର୍ଷର ଯେଉଁ ସବୁ କୋଶ୍ଚିନ୍ ରହିଛି ପ୍ରତ୍ୟେକ ବିଷୟର, ଯେଉଁଟା ସବୁ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ତାକୁ ମଧ୍ୟ ଆମେ ଡିସ୍କସନ୍କୁ ନେବା। ଠିକ୍ ଅଛି ପିଲାମାନେ, ଚେଷ୍ଟା କରୁଛି ସବୁତକ କଭର୍ କରିବା ପାଇଁ। ତୁମମାନେ ମଧ୍ୟ ପିଏମ୍ ଟ୍ୟୁଟର୍ ସପୋର୍ଟ କରିବ, ଏବଂ ଯେଉଁମାନେ ଚ୍ୟାନେଲ୍ରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼୍ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ।